ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ମୁଁ ଆମାଜନରୁ ରିସେଣ୍ଟଲି କଲର୍ ସେଟ୍ଟା କିଣିଥିଲି, ଯେଉଁଥିରେ କି ଆକ୍ରିଲିକ୍ କଲର୍ସ ଥିଲା। 24ଟା ଟ୍ୟୁବ୍ରେ 24ଟା ଡିଫରେଣ୍ଟ କଲର୍ର ଆକ୍ରିଲିକ୍ କଲର୍ ଥିଲା ଆଉ ଛଅଟା ଡିଫରେଣ୍ଟ ତୂଳି ଥିଲା। ତା ସହିତ ମୁଁ ଗୋଟେ କଲର୍ ପ୍ୟାଲେଟ୍ ବି କିଣିଥିଲି, ଯେଉଁଥିରେ କଲର୍ ରଖିକି କଲର୍ ମର୍ଜ କରିକି ତାପରେ ପେଣ୍ଟିଂ କରନ୍ତି। ଏଇଟା ଗୋଟେ କାଠର ସିନ୍ଦୁରଦାନୀ ଥିଲା, ଯେଉଁଟାକୁ ମୁଁ ଡେକୋରେଟ୍ କରିବା ପାଇଁ ଏ ଆକ୍ରିଲିକ୍ କଲର୍ସ ଆଣିଥିଲି। ଏସ୍ ସ୍କୁଲ ପରେ ମୁଁ ଆଉ ତୂଳୀରେ ରଙ୍ଗ କରିନଥିଲି ଆଉ ଆକ୍ରିଲିକ୍ କଲର୍ ମୁଁ କେବେ ବି ୟୁଜ୍ କରିନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ସେଥିପାଇଁ ମୁଁ ଗୋଟେ ଭୁଲ ବି କଲି କି ମୁଁ ଡାଇରେକ୍ଟ ଟ୍ୟୁବ୍ରୁ କଲର୍ ଆଣିକି ୟୁଜ୍ କରିଦେଉଥିଲି, ଯେଉଁଥିରେ କି କଲର୍ ଟିକେ ଅଧିକ ଖର୍ଚ୍ଚ ହେଉଥିଲା। ତ ମୁଁ ତାପରେ ଜାଣିପାରିଲି କି ନାଇଁ, ମୋତେ ପାଣିରେ ଯଦି ମୁଁ କଲର୍ ଟିକେ ଡିପ୍ କରିକି ତୂଳୀଟା ତାରେ ତାପରେ କଲର୍ ନେଇ କରୁଛି, ତାହେଲେ ସେଇଟା ବହୁତ ସ୍ମୁଥଲି ବ୍ଲେଣ୍ଡ ହେଇଯାଉଛି କଲର୍ଟା, ଯେତେବେଳେ ମୁଁ ଲଗାଉଛି ସର୍ଫେସ୍ ଉପରେ। ଆଉ ତାପରେ ମୁଁ ସେମିତି ଦୁଇଟା ପାତ୍ରରେ ପାଣି ନେଇ ଆସିଲି, ଯେଉଁଥିରେ କି ମୁଁ ଗୋଟେଥିରେ କ୍ଲିନ୍ କରୁଥିଲି ତୂଳିଟାକୁ ଆଉ ଗୋଟେଥିରେ ତୂଳି ଡିପ୍ କରିକି କଲର୍ କରୁଥିଲି। ତ ଏଇଟା ଆପଣ ଦେଖିପାରୁଥିବେ, ପୁରା ହେଇଗଲା। ଉପରଟା ମୁଁ ରେଡ଼୍ କଲର୍ ଦେଇଛି ଆଉ ତଳଟା ମୁଁ ୟେଲୋ କଲର୍। ଆଉ ଏଇଟା ସିନ୍ଦୁରଦାନୀର ଉପର ପୋର୍ସନ୍ଟା, ଯେଉଁଟାକୁ ମୁଁ ଏଗେନ୍ ରେଡ଼୍ କଲର୍ କରୁଛି। ତାପରେ ମୁଁ ତା ତଳ ପୋର୍ସନ୍ଟାରେ ହ୍ୱାଇଟ୍ ଆଉ ରେଡ଼୍ କଲର୍ ମିକ୍ସ କରିକି ଗୋଟେ କଲର୍ ଦେଇଥିଲି। ସେଇଟା ମୁଁ ମାନେ ଗୋଟେ ପଦ୍ମ ଫୁଲର ରଙ୍ଗ ଆଣିବା ପାଇଁ ସେ କଲର୍ଟା ଦେଇଥିଲି। ସେଇ ହ୍ୱାଇଟ୍ ଆଉ ରେଡ଼୍ ବ୍ଲେଣ୍ଡ କରିକି ମୁଁ ସେଇ ସିନ୍ଦୁରଦାନର ତଳ ଡବାଟାରେ ବି ଦେଇଦେଉଛି, କିନ୍ତୁ ସେଇଟା ଆଇଡେଣ୍ଟିକାଲ୍ ଲାଗୁ ବୋଲି। ତ ମୋତେ ଏଇଟା କଲାବେଳେ ବହୁତ ଫୋକସ୍ଡ ଥିଲି ମୁଁ, ତ ମୋତେ ବହୁତ ରିଲାକ୍ସ ଲାଗିଲା। ତ drawing is a type of meditation ଆପଣ କହିପାରିବେ, କାହିଁକିନା ସବୁଯାକ ଫୋକସ୍ ଆପଣଙ୍କ ସେଇଥିରେ ଥିବ। ତ ମୁଁ ଏଇଟା ଆପଣର ଏଇଟା କଲର୍ କଲା ପରେ କେମିତି ଦେଖାଯାଉଥିଲା, ମୁଁ ସେଇଟା ଦେଖାଇ ଦେଉଛି ଆପଣଙ୍କୁ। ଏଇଟା କଲର୍ କରିସାରିଲା ପରେ ଏମିତି ଦେଖାଯାଉଥିଲା। ତାପରେ ମୁଁ ଆକ୍ରିଲିକ୍ ମାର୍କର୍ ୟୁଜ୍ କରିକି ଡିଟେଲ୍ସ ଆଡ଼୍ କରିବା ଷ୍ଟାର୍ଟ କରିଦେଇଥିଲି। ମୁଁ ଏବେ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଡାଇରେକ୍ଟ ଦେଖେଇଦେବି। ଏଇଟା ଥିଲା ପୁରା ଫାଇନାଲ୍ ଲୁକ୍, ଯେତେବେଳେ ମୁଁ ଆକ୍ରିଲିକ୍ କଲର୍ ୟୁଜ୍ କରିକି ଡିଟେଲ୍ସ ଆଡ଼୍ କରିଦେଇଥିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜଣାନ୍ତୁ ଆପଣଙ୍କର ଫର୍ଷ୍ଟ ଆକ୍ରିଲିକ୍ କଲର୍ ୟୁଜ୍ କରିବାର ଏକ୍ସପିରିଏନ୍ସ କେମିତି ଥିଲା। Thanks for watching.